ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଦେଖିବା ପାଇଁ ତିନୋଟି ଗଛ। ଗୋଟେ ହେଲା ମନି ପ୍ଲାଣ୍ଟ, ଗୋଟେ ହେଲା ଚାଇନା ବାଉଁଶ, ଆଉ ଗୋଟେ ମନିଷା ଗଛ। ଏ ତିନିଟାର ମେରିଟ୍ ଆଉ ଡିମେରିଟ୍ ବାବଦରେ ମୁଁ ଆପଣଙ୍କୁ ଜଣାଇବି। ଆପଣ ନିଶ୍ଚିତ ତାକୁ ଜାଣନ୍ତୁ ଯେ ଏ ଗଛ କେ ଜାଗାରେ ଲଗାଇବା ଉଚିତ, କେ ଗଛର ମାନେ ଘର ପ୍ରତି କ'ଣ ମେରିଟ୍ ଆଉ ଡିମେରିଟ୍ ବାବଦରେ ମୁଁ ଜଣାଉଛି। ଏଇ ଦେଖନ୍ତୁ ଇଏ ତିନୋଟି ଗଛ। ଏ ତିନୋଟି ଗଛ, ଏ ଗଛ ଏଇଟା ହେଉଛି ମନି ପ୍ଲାଣ୍ଟ ଗଛ, ଏଇ ଗଛଟା ହେଉଛି ଚାଇନା ବାଉଁଶ, ଇଏ ହେଉଛି ମନିଷା ଗଛ। ପ୍ରଥମେ ଆସିବା ମନି ପ୍ଲାଣ୍ଟ ଗଛ। ମନି ପ୍ଲାଣ୍ଟ ଗଛ ଘରର ମୁଖ୍ୟ ଦ୍ୱାରରୁ ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ। ଦୋକାନରେ ଡାହାଣ ପଟେ ଲଗାଇବା ଉଚିତ। ଲଗାଇଲେ ଘରର ଧନ ଧାନ୍ୟ ବୃଦ୍ଧି ହେବ। ଆଉ ଏ ଗଛ ଯେତେବେଳେ ମରିଯିବ ଆପଣମାନେ ଜାଣିବେ ଯେ ଆପଣଙ୍କ ଘରକୁ ବିପଦ ଅଛି। ତେଣୁ ସତର୍କ ହୋଇଯିବେ, ସେ ଗଛକୁ ଉପାଡ଼ିକି ଫିଙ୍ଗିଦେବେ। କାହିଁକିନା ମୋଲା ଗଛ ରଖିବେ ନାହିଁ। ଆଉ ମୋଲା ପତ୍ର, ତା ଭିତରେ ଯେ ମୋଲା ପତ୍ର ହେବ ତାକୁ ଆପଣ ବାହାର କରିଦେବେ। ତାକୁ ଉତ୍ତର ପୂର୍ବ ଦିଗରେ, ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ। ଲଗାଇଲେ ଧନ ଧାନ୍ୟ ବଢ଼ିବ। ଦ୍ୱିତୀୟ ହେଲା ଚାଇନା ବାଉଁଶ। ଚାଇନା ବାଉଁଶ ଆପଣମାନେ ଜାଣିଥିବେ, ଚାଇନା ବାଉଁଶ ଆପଣଙ୍କର ଦୋକାନ ମାନଙ୍କରେ ବେଶୀ ବ୍ୟବହାର କରାଯାଏ। ଆର ଏଇ ଯେଉଁ ମୋଲା ପତ୍ରକୁ ଆମେ କାଟିଦେବା। ଦୋକାନରେ ଇଏ ଡାହାଣ ପଟେ ବସିବ। ଆଉ ଘରେ ହେଲେ ସେଇ ଉତ୍ତର ପୂର୍ବ ଦିଗରେ ଆକୁ ଲଗାଇବା ଉଚିତ। ଆର ଯେଉଁ ମୋଲା ପତ୍ରକୁ ଆପଣ ଏମିତି କାଟିଦେବେ, ପରିଷ୍କାର କରିଦେବେ। ଇଏ ଚାଇନା ବାଉଁଶ ବହୁତ ଶୁଭପ୍ରଦ। ଇଏ ଜିନିଷ, ଇଏ ଚାଇନାରେ ତାଙ୍କର ଇଏ ଭଲ ମାନେ ଜିନିଷ, ଯାହାକି ସେମାନେ ସମସ୍ତେ ଆକୁ ରଖନ୍ତି। ଆଉ ଦୋକାନରେ ଧନ ଧାନ୍ୟ ବଢ଼ିବା ପାଇଁ ଇଏ ସହଯୋଗ କରେ। ଆପଣ ଦେଖିଲେ ମନି ପ୍ଲାଣ୍ଟ ଆଉ ଚାଇନା ବାଉଁଶ। ଆଉ ଆସିଲେ ଆମର ଶେଷରେ ରହିଲା ଏଇ ଗଛ। ଏ ଗଛ ହେଉଛି ଆପଣଙ୍କର ମନିଷା ଗଛ। ଇଏ ଗୋଟେ କଣ୍ଟା ଜାତୀୟ ଗଛ। ଆପଣଙ୍କର ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ଘରେ ଦୋଷ କିଛି ଥାଏ ତାହେଲେ ଆପଣଙ୍କର ଏ ଗଛକୁ ତୁଳସା ପାଖରେ ଲଗାଇବେ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣ ସନ୍ଧ୍ୟା ଦେବେ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆକୁ ସନ୍ଧ୍ୟା ଦେବେ। ଆପଣଙ୍କର ଯେତେ ପ୍ରକାର ବାସ୍ତୁଶାସ୍ତ୍ର ଥିବ, ବାସ୍ତୁଶାସ୍ତ୍ରରେ ଅସୁବିଧା ଥିବ, ସେ ଘରର ସୁବିଧା ସବୁ ହେଇଯିବ। ଆପଣଙ୍କର ଦେଖିବେ ମାନେ ରୋଗର ଲୋକ ପଡ଼ୁଛନ୍ତି ବା ଅର୍ଥ ଆସୁନାହିଁ, ଏ ଗଛ ଲଗାଇବା ପରେ ଆପଣଙ୍କର ବାସ୍ତୁଶାସ୍ତ୍ର ଅନୁସାରେ ଏ ଗଛ ମନିଷା ଗଛ, ଇଏ ମନିଷା ମାଙ୍କର ଗଛ, ଆକୁ ସନ୍ଧ୍ୟାବେଳେ ଦୀପ ଧୂପ ଦେବା ଦରକାର। ପ୍ରତ୍ୟେକ ଦିନ ଧୂପ ଦେବା ଦରକାର। ଆଉ ଆର ସ୍ଥାନ ହେଉଛି ଘରର ଡାହାଣ ପଟରେ ଲଗାଇବେ ବା ଈଶାନ୍ୟ କୋଣ ମାନେ ଉତ୍ତର ପୂର୍ବ କୋଣରେ ଲଗାଇବେ, ନହେଲେ ତୁଳସା ମୂଳର ସାଇଡ଼୍ରେ ଲଗାଇବେ। ୟାକୁ ଲଗାଇଲେ ଆପଣଙ୍କର ସବୁ ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘର ଠିକ୍ ହେଇଯିବ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଆସନ୍ତା ଟପିକ୍ରେ ଆମେ ଦେଖେଇବୁ ଅଲଗା ଅଲଗା ଗଛ ବା ଅଲଗା ଅଲଗା କିଛି ଟପିକ୍ ନେଇକି ଆସିବୁ। ଯଦି ଏଇ ଜିନିଷଟା ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।